ଦେଶ ଶାସନରେ ବଢ଼ୁଛି ଓଡ଼ିଶା ଆଉ ଓଡ଼ିଆଙ୍କ ଦବଦବା। କଂଗ୍ରେସ ଅମଳରେ ରାଜ୍ୟ ନେତୃତ୍ୱକୁ କରାଯାଇଥିବା ଚରମ ଅବହେଳା ପରେ ଏବେ ଦେଶ ଖୋଜୁଛି ଓଡ଼ିଆମାନଙ୍କ ଜ୍ଞାନ ଓ ରାଜନୈତିକ ଦକ୍ଷତା। ଖାଲି ରାଜନୀତି କି ଜ୍ଞାନ କ୍ଷେତ୍ରରେ ନୁହେଁ, ଓଡ଼ିଆମାନଙ୍କ ପ୍ରଶାସନିକ ଦକ୍ଷତାକୁ ମଧ୍ୟ ସାରା ଦେଶ ଉପଲବ୍ଧି କରୁଛି। ଏ ସମସ୍ତ ଭିତରେ ଜଣେ ଓଡ଼ିଆ ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ସିଂହାସନରେ ଆସୀନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଗାରିମାମୟ ପଦବୀ ପାଇବା ପରେ ଏବେ ଓଡ଼ିଶା ନାଁ ଦେଶ ବିଦେଶରେ ପହଞ୍ଚିଛି। କିଛି ବର୍ଷ ପୂର୍ବେ ସ୍ଥିତି ଏମିତି ନଥିଲା। ବିଶେଷ କରି କଂଗ୍ରେସ ଶାସନାଧୀନ ସ୍ୱାଧୀନତର ଭାରତବର୍ଷରେ ଓଡ଼ିଶାର ପ୍ରଭାବକୁ ଗୌଣ କରିବାକୁ ପ୍ରଚେଷ୍ଟା କରାଯାଇଥିଲା। ଭାରତର ପୂର୍ବାଞ୍ଚଳର ଏହି ଗାରିମାମୟ ରାଜ୍ୟ ଦିନେ ଅଧା ଭାରତକୁ ନିଜ ଶାସନାଧୀନ କରିଥିଲା। ଖାରବେଳ କପିଳେନ୍ଦ୍ରଙ୍କ ସମୟରେ ଆମ ରାଜ୍ୟର ଶାସକମାନଙ୍କ ଦ୍ୱାରା ଶାସିତ ବିହାର ଓ ବଙ୍ଗଳାର ପ୍ରଭାବ ବୃଦ୍ଧି ପାଇଲା। କେନ୍ଦ୍ରୀୟ ରାଜନୀତିରେ ବଙ୍ଗୀୟ ପ୍ରଭାବରୁ କେହି କେହି ଓଡ଼ିଶା ବଙ୍ଗଳାର ଗୋଟିଏ ଭାଗ ବୋଲି ମଧ୍ୟ କହିବାକୁ ଲାଗିଲେ। କିନ୍ତୁ ଉତ୍କଳର ଅସ୍ମିତା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏ ରାଜ୍ୟ ସ୍ୱତନ୍ତ୍ର ବଜାୟ ରଖିଛି। ୟୁପିଏ ଶାସନାଧିକ ଭାରତରେ ଯାହା ହୋଇପାରିନଥିଲା ଏନ୍ଡିଏ ସମୟରେ ତାହା ହୋଇପାରିଛି। ବିଜେପି ନେତୃତ୍ୱ ଓଡ଼ିଶାକୁ ଯଥେଷ୍ଟ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଆଗକୁ ଦେବେ ବୋଲି ଆଶା କରାଯାଉଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ, ରେଳ ମନ୍ତ୍ରାଳୟ, ଆଇଏମ୍ଡି, ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ, ଆର୍ବିଆଇ ଓ ସିଏଜି ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆଜି ଓଡ଼ିଆଙ୍କ କବ୍ଜାରେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରୀ ଭାବେ ଦକ୍ଷତାର ସହ କାମ କରିବା ପରେ ଏବେ ଦେଶର ଶିକ୍ଷାମନ୍ତ୍ରୀ ଭାବେ ଗୁରୁଦାୟିତ୍ୱ ବହନ କରିଛନ୍ତି। ସେପରି ରେଳମନ୍ତ୍ରୀ ଭାବେ ଓଡ଼ିଶାର ପୂର୍ବ ପ୍ରଶାସନିକ ଅଧିକାରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦାୟିତ୍ୱ ମିଳିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ, ସିଏଜି ଗିରିଶ ଚନ୍ଦ୍ର ମୁର୍ମୁ, ଆର୍ବିଆଇ ଗଭର୍ଣ୍ଣର ଶଚିକାନ୍ତ ମହାପାତ୍ର ପ୍ରମୁଖ ମଧ୍ୟ ନିଜ ଜ୍ଞାନ ପାଇଁ ସମୁଚିତ ସ୍ଥାନର ଅଧିକାରୀ ହୋଇପାରିଛନ୍ତି। ତେଣୁ ଆଗଭଳି କେହି ଅଣ ଓଡ଼ିଆ ଯଦି ଆପଣଙ୍କୁ ଓଡ଼ିଶା କେଉଁଠି ବୋଲି ପଚାରନ୍ତି, ତାଙ୍କୁ କେବଳ ଏତିକି କହି ହସିଦେବେ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।